ଆମେରିକାରେ ବାଇଡେନ୍ ହାରିସ୍ ଯୁଗ ଆରମ୍ଭ। 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲେ ଜୋ ବାଇଡେନ୍। ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍। ଆମେରିକା ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ବି ଦେଲେ ଶୁଭେଚ୍ଛା। ଟ୍ୱିଟ୍ କରି କହିଲେ ଆମେରିକା ଭାରତ ଭିତରେ ସମ୍ପର୍କ ହେବ ଆହୁରି ସୁଦୃଢ଼। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଡ଼ିଆରୁ ବ୍ରାଉନ୍ ସୁଗର ବ୍ୟବସାୟୀ ଗିରଫ। 4 ଲକ୍ଷ ଟଙ୍କାର ଚରସ ଜବତ। ଅଭିଯୁକ୍ତ ଘରେ ଅବକାରୀ ବିଭାଗର ଚଢ଼ାଉ। ଗ୍ରାହକଙ୍କର ଲିଷ୍ଟ ମିଳୁଥିବା ସୂଚନା। ସମ୍ବଲପୁରରେ ଛିଣ୍ଡୁନି ମଣ୍ଡି ସମସ୍ୟା ଚାଷୀଙ୍କ ପାଇଁ ଆଜି ଜିଲ୍ଲାରେ ବିଜେପିର ବିଶାଳ ସମାବେଶ। ଟୋକନ ମଣ୍ଡି ସମସ୍ୟା ନେଇ ଆର୍ଡିସି ଅଫିସ ଘେରିବ ଦଳ। ସାମିଲ ହେବେ 50,000 ଚାଷୀ। ବିନା କୋଭିଡ ରିପୋର୍ଟରେ ଜଗା ଦର୍ଶନ ଆରମ୍ଭ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। କୋଭିଡ କଟକଣା ଭିତରେ ଦୈନିକ 30,000 ଭକ୍ତଙ୍କୁ ଦର୍ଶନ ଅନୁମତି। ଏବଂ ଖୋଲା ପାୱାରଫୁଲ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପୋଲ ମନ୍ତ୍ରୀଙ୍କ ବୋହୂ ପାଇଁ ମିଛ କହିଥିଲେ କାମାକ୍ଷାନଗର କଲେଜର ପୂର୍ବତନ ଅଧ୍ୟକ୍ଷ। ଦରମା ନେଇ କ୍ଲାସ କରିନଥିଲେ ବୋହୂ ଲିପ୍ସା ପ୍ରଧାନ। କଲେଜରେ ରୁଷା ଫଣ୍ଡରେ ବି ଅନିୟମିତତା ଅଭିଯୋଗ।